ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁପମା ସ୍ୱାଗତ କରୁଛି ନିରୁପମା ଲାଇଫଷ୍ଟାଇଲ୍ର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ରହିଛି ଗୋଟେ ରେସିପିକୁ ନେଇ, ଆଉ ସେ ରେସିପିଟା ଡିମାଣ୍ଡ କରିଛନ୍ତି ମୋ ଭାଣିଜୀ। ଆଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଣିଜୀ, ଆଉ ଆଙ୍କ ଡିମାଣ୍ଡରେ ଆଜି ହେଉଛି ମୋମୋ। ତ ବହୁତ 3-4 ଦିନ ହେଲାଣି କହିଲେଣି ଯେ ମାଇଁ ମୋମୋ କର ବୋଲି, ତ ହେଇପାରୁନି ବିଜିରେ। ତ ଆଜି କରିବା ମୋମୋ ହେଲା। ଆଜି ଖୁସି ସନ୍ଧ୍ୟାବେଳର ସନ୍ଧ୍ୟା ଦେବାଟା ହେଉଛି ତମର କାମ ହେଲା। କ'ଣ କହୁଛ ତମେ? ସନ୍ଧ୍ୟା ଦେଇଦେବ ଆଉ ମୁଁ ତମର ଫେଭରେଟ୍ ମୋମୋ କରିବି ତ? ଆଜ୍ଞା। ଆଉ ଆଜି କେତେଟା ଖାଇବ କହିଲ ମୋମୋ? 20। ତ ଏବେ ମୁଁ ଚାଲିଲି ମୋମୋ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋମୋର ରେସିପି ଦେଖେଇବି। ତ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଫ୍ରାଏ ମୋମୋ, ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଷ୍ଟିମ୍ ଦେଇକି ଯେଉଁ ମୋମୋଟା ହୁଏ, ଆଉ ତା ସହିତ ଚଟଣି ବି କେମିତି ଆମେ ବନେଇ ପାରିବା ଘରେ, ତ ସେଇଟା ବି ଆପଣଙ୍କୁ ଦେଖେଇବି। ସେଇଟା ଗୋଟେ ଅଲଗା ଗୋଟେ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋମୋ। ତ ଆଜି ମୁଁ ଭେଜ୍ ମୋମୋ କରୁଛି, ତ ସେଥିପାଇଁ ଏଠି କିଛି ମୁଁ ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ଆପଣ ଯେତେ ଫାଇନ୍ ଚପ୍ କରିବେ ବହୁତ ହି ଭଲ। ଏଠି ମୁଁ 2ଟା ପିଆଜ ନେଇଛି, ଏମିତି ଛୋଟ ଛୋଟ କାଟି ନେଇଛି। କିଛିଟା ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଛି। ଗାଜରକୁ ଏମିତି ଛୋଟ ଛୋଟ କରିକି କଦୁକସ କରି ନେଇଛି। କିଛିଟା କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ଆଉ କିଛି ଅଦା ନେଇଛି। ତ ଏବେ ଗୋଟେ ଜାଗାରେ ଯେଉଁ କାଟିଥିବା ବନ୍ଧାକୋବିକୁ ପକାଇ ନେବା, ସେଥିରେ କଞ୍ଚା ପିଆଜ, ଏବେ ଗାଜରକୁ ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ସେଥିରେ। ତ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବା, ଯେହେତୁ ଆମେ ମଇଦାରେ ବି ଆମେ ଲୁଣ ପକାଇବା। ତ ଏବେ ମୁଁ 15ରୁ 20 ମିନିଟ୍ ଏମିତି ଘୋଡ଼େଇକି ରଖିନେବି। ତ 15ରୁ 20 ମିନିଟ୍ ହେଇଗଲାଣି ଏବେ। ତ ଏବେ ଗୋଟେ ଜାଗାରେ ଏମିତି କପଡ଼ା ରଖିକି ସେ ଯେଉଁ ଆମେ ରଖିଥିବା ବନ୍ଧାକୋବି, ଗାଜର, ପିଆଜକୁ, ତ ତାକୁ ଏବେ ଆମେ ପକାଇ ନେବା। ତ ଏହାକୁ ବହୁତ ଭଲସେ ପୁରା ଚିପୁଡ଼ି ନେବା। ତ ଦେଖିବେ, ଏଥିରୁ ଆମର ବନ୍ଧାକୋବିରେ ପାଣି ଥିବ, ସେ ପାଣି ସବୁ ବାହାରି ଯାଇଥିବ। ତ ଏବେ ଦେଖନ୍ତୁ, ପାଣି ସବୁ ମୁଁ ବାହାର କରିନେବି। ତ ଏଠି ଦେଖିପାରୁଥିବେ, ଆମର ପାଣି ବହୁତ ଗୁଡ଼ିଏ ବାହାରିଛି। ତ ମୁଁ ଏ ପାଣିକୁ ଫୋପାଡ଼ିବିନି, ଏଥିରେ ମୁଁ ମଇଦାକୁ ଚକୁଟି ନେବି। ନହେଲେ ଆପଣ ଚାହିଁଲେ ଏଥିରେ ସୁପ୍ ବି ବନେଇ ପାରିବେ। ମୋର କମ୍ କ୍ୱାଣ୍ଟିଟିର ବାହାରିଛି, ତ ମୁଁ ଏଥିରେ ମଇଦାକୁ ଚକୁଟି ନେବି। ତ ଏଠି ଦେଖନ୍ତୁ, ଆମର ଚକୁ ପାଣି ଗୁଡ଼ା ବାହାରିଗଲା ପରେ କୋବି ଏମିତି ଆମର ହେଇଯାଇଛି। ତ ଏଥିରେ ଆମେ ଏବେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ନେବା। ତ ଏବେ ମୁଁ ଅଳ୍ପ 2-3 ଚାମଚ ରିଫାଇନ୍ ତେଲ ପକାଇବି। ତ ରିଫାଇନ୍ ତେଲ ପକାଇଲେ ଆର ସ୍ୱାଦ ଆହୁରି ବି ଭଲ ଲାଗିବ। ତ ଆକୁ ମୁଁ ଭଲସେ ଏବେ ମିକ୍ସ କରିନେବି। ତ ଏବେ ଦେଖନ୍ତୁ, ଆମେ ସେଇ ପାଣିରେ ମଇଦା ଚକୁଟି ନେବା। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଲି। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଯେମିତି ନର୍ମାଲ ରୁଟି କଲାବେଳେ ଅଟା ଚକଟେ ଚକୁଡ଼ନ୍ତି, ଆମେ ସେଇ ଟାଇପ୍ର ଚକୁଟି ନେବା। ତ ଏଠି ଦେଖନ୍ତୁ, ମୋର ମଇଦା ଚକୁଡ଼ା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ କିଛି ସମୟ ପାଇଁ ରିଫାଇନ୍ ତେଲ ଲଗେଇକି କିଛି ସମୟ ପାଇଁ ରଖିନେବି। ତ 10ରୁ 15 ମିନିଟ୍ ପରେ ଏବେ ଆମେ ଛୋଟ ଛୋଟ ଗୁଳା କରିନେବା ଏବେ। ତ ଏ ଦେଖିପାରୁଥିବେ, ଏଇ ଟାଇପ୍ର ଛୋଟ ଛୋଟ ଗୁଳା କରିନେବା। ତ ମୁଁ ଏଠି ମୋମୋ ତିଆରି କରିନେବା ଭିତରେ ଏଠି ମୁଁ ଆମର ଯେଉଁ ଇଡ଼ଲି ଛାଞ୍ଚ ଅଛି, ସେ ଇଡ଼ଲି ଛାଞ୍ଚରେ ମୁଁ ପାଣି ଗରମ କରି ରଖିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଏମିତି ଯେମିତି ଆମର ପୁରୀ ବେଲାଯାଏ, ତ ପୁରୀ ଠାରୁ ଆହୁରି ଛୋଟ ଗୁଳା ହେବ। ତ ସେଥିରେ ପୁରା ପତଳାର ଆମେ ବେଲି ନେବା। ବେଲି ନେଲା ପରେ ଏବେ ମୁଁ 2 ପ୍ରକାର ଆପଣଙ୍କୁ ଦେଖେଇବି। 2 ପ୍ରକାର ଷ୍ଟାଇଲ୍ରେ ଆପଣ ମୋମୋ ବନେଇ ପାରିବେ। ତ ଏମିତି ମଝିରେ ଆପଣ ଆମର ଯେଉଁ ଷ୍ଟଫିଂ ଆମେ ବନେଇଥିବା, ତ ତାକୁ ଦେଇ ଦେଇକି ଦୁଇ ସାଇଡ଼୍ ଏମିତି ପ୍ଲେଟ୍ ବନେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ତ ଗୋଟେ ସାଇଡ଼୍ ଏମିତି ପ୍ଲେଟ୍ ବନେଇ ନେଇକି ଆର ସାଇଡ଼୍କୁ ଏମିତି ଭଲସେ ଚାପି ନେବ। ଆପଣ ପାଣି ଦେଇକି ବି ମଧ୍ୟ ଚାପି ପାରିବେ, ବଟ୍ ନର୍ମାଲି ଏମିତି ବି ରହିଯିବ ଆପଣଙ୍କର ମୋମୋ। ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟାଇଲ୍ର ଦେଖାଉଛି। ମଝିରେ ସେମିତି ଷ୍ଟଫିଂ ଦେଇଦେବା। ଏବେ ପୁରା ଯେମିତି ଆମର ମୋଦକ ବନେ, ତ ସେଇ ଟାଇପ୍ର ମୁଁ ବନେଇବି। ସେମ୍ ସେଇ ଟାଇପ୍ର ପ୍ଲେଟ୍ କରିବି, ଆଉ ସେଥିରେ ମୁଁ ହାଫ୍ ପ୍ଲେଟ୍ କରିକି କରିଥିଲି। ଏଇଟାରେ ମୁଁ ପୁରା ଫୁଲ୍ ପ୍ଲେଟ୍ ବନେଇ ନେବି। ତ ଏମିତି ଫୁଲ୍ ପ୍ଲେଟ୍ ବନେଇକି ଉପରୁ ବଢ଼ିଆ ଭଲସେ ମୋଡ଼ି ନେବା ତାକୁ ଫାଷ୍ଟ। ତ ଏଇ ଟାଇପ୍ର ଆପଣ ବନେଇ ପାରିବେ। ଦୁଇ ପ୍ରକାର ଆପଣଙ୍କୁ ଦେଖିଲେ, ଆପଣଙ୍କୁ ଯେଉଁଟା ଇଜି ଲାଗିବ ସେଇଟା ବନେଇବେ। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଏବେ ଆମର ଏଠି ପାଣି ଗରମ ହେଇଗଲାଣି। ତ ମୁଁ ଇଡ଼ଲି ଛାଞ୍ଚରେ ଟିକେ ମୁଁ ତେଲ ମାରି ଦେଇଥିଲି, ଯେହେତୁ ଆମର କିଛି ଯେମିତି ନ ଲାଗିବ। ତ ଏଠି ମୁଁ ତେଲ ଲଗେଇ ନେଇଛି। ତ ଏମିତି ଏବେ ଗୋଟି ଗୋଟି କରିକି ସେଥିରେ ରଖିନେବା। ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ସିଝିବା ପାଇଁ ଛାଡ଼ି ନେବା। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ, ହାର୍ଡ଼ଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, 15 ମିନିଟ୍ ବି ଆପଣଙ୍କୁ ଲାଗିବନି, 10 ମିନିଟ୍ରେ ଇଏ ବହୁତ ଜଲ୍ଦି ହେଇଯାଏ ମୋମୋ। ତ ଏବେ ଦେଖିପାରୁଥିବେ, ଆମର ମୋମୋ ପୁରା ହେଇଗଲାଣି। ତ ଚଟଣିରେ ଏବେ ୟାକୁ ସର୍ଭ କରନ୍ତୁ ଗରମା ଗରମ। ତ ଏ ଦେଖନ୍ତୁ, ଆମର ମୋ ଭାଣିଜୀ ଆଉ ମୋ ବାପା ଆଉ ମୋ ଝିଅ ମିଶିକି ଏଠି ମୋମୋ ଏନ୍ଜୟ କରୁଛନ୍ତି। ଫିଡ଼ବ୍ୟାକ୍ ଦଉନ, କ'ଣ ଲାଗିଲା? ତ ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲା ଯଦି ତ? ପସନ୍ଦ ଆସେ, ତେବେ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।